ଏ ମା ଗାଁର ସ୍ତ୍ରୀ ଲୋକମାନଙ୍କ ସାଥିରେ ଜଙ୍ଗଲରୁ କାଠ ନେଇ ଘରକୁ ଆସୁଛି। ଆଉ ଘରକୁ ଆସିବା ମାତ୍ରେ ଛୋଟ ପିଲା ଦୁଇ ଜଣ ମା ପାଖକୁ ଦୌଡୁଛନ୍ତି। ଆଉ ମା କିଛି ଆଣିଥିବ ଭାବି ଠିଆ ହେଇଥାନ୍ତି। ଆଉ ମା ତା ପଣତ କାନିରେ କିଛି ଫଳ ରଖିଥାଏ। ଆଉ ମା ଫଳ ଦଉଛି ତ ପିଲାମାନେ ମାକୁ କୁରକୁରି ମାଗୁଥାନ୍ତି। ଆଉ ମା ହସି କହୁଛି, ଆଉ ଥରେ ଗଲେ କୁରକୁରି ଆଣିଦେବି। କିନ୍ତୁ ମା ତା ପିଲାମାନଙ୍କର ଇଚ୍ଛା ପୂରଣ କରିପାରିବ କି ନାହିଁ ଜାଣିନଥାଏ, କାହିଁକି ନା ତା ହଜବେଣ୍ଡ ଦିନ ରାତି ମଦ ପିଇ ନିଶାରେ ରହୁଥାଏ। ଦିନେ ମା କିଛି କାମ ଥିବାରୁ ଗାଁରୁ ଏ ଲୋକଟି ସାଙ୍ଗରେ କଥା ହଉଥାଏ। ତେବେ ସେଇ ସମୟରେ ତା ହଜବେଣ୍ଡ ମଦ ପିଇ ଆସୁଛି ଆଉ ସେ ଦୁଇ ଜଣ କଥା ହଉଥିବାର ଦେଖୁଛି। ଆଉ ତା ସ୍ତ୍ରୀ ନିଶା ନିବାରଣ କେନ୍ଦ୍ରକୁ ପଠେଇବା ପାଇଁ କଥା ହଉଥାଏ। ଆଉ ତା ହଜବେଣ୍ଡ କିଛି ନ ବୁଝି ତା ସ୍ତ୍ରୀକୁ ବହୁତ ମାରୁଛି। ଆଉ ବାପା ମାରିବାରୁ ମା ଆଉ ଛୁଆ ବହୁତ କାନ୍ଦୁଥାନ୍ତି। ଆଉ ରାତିରେ କିଛି ଖାଇବା ନଥିବାରୁ ମା ତା ଛୋଟ ପିଲାମାନଙ୍କୁ ଭୋକରେ ଶୋଉଥାଏ। ଆଉ ତା ପରଦିନ ବାପା ବଜାରରୁ କିଛି ପନିପରିବା କିଣୁଛି ଆଉ ଘରକୁ ନ ଆସି ଭାଟିରେ ବସି ମଦ ପିଉଥାଏ। ଆଉ ଏପଟ ଝିଅ କାଠ ଗୋଟେଇଲା ସମୟରେ ହଠାତ୍ ବେହୋସ ହେଇ ତଳେ ଖସି ପଡୁଛି। ଆଉ ମା ସଙ୍ଗେ ସଙ୍ଗେ ଯାଇ ତା ଝିଅକୁ ଉଠେଇ ଘରକୁ ଆଣୁଛି। ଆଉ ଘରକୁ ଆଣି ସାହାଯ୍ୟ ପାଇଁ ଏପଟ ସେପଟ ଦୌଡୁଥାଏ। ଆଉ ସାହାଯ୍ୟ ନ ମିଳିବାରୁ ମା ନିଜେ ତା ଝିଅକୁ ଉଠେଇ ମେଡିକାଲ ନଉଥାଏ, କିନ୍ତୁ ରାସ୍ତାରେ ଝିଅର ମୃତ୍ୟୁ ହୋଇଯାଉଛି।